ଏଇଟା କେତେ ପଇସା? ଏଟା ଆଉ ଏଟା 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 କେତେ ପଇସା? ଆଉ ଏଟା ଇଏ ଇଏ କେତେ ପଇସା ନଉଛ? କ'ଣ ଆ ଗୋଟା 2 ଟଙ୍କା? ଆ ଗୋଟା 2 ଟଙ୍କା ତମେ କୋଉଠୁ ଆଣିକି ବିକୁଛ ଆକୁ? କୋଉ ବଜାରରୁ ବିକୁଛ? ଆ ଗୋଟା 2 ଟଙ୍କା କ'ଣ ଯୁଗ ଉଠିଗଲା ନା ଯୁଗ ରହିଲା? ଇଏ ଗୋଟା ଜଞ୍ଜିରା ଏ ଟିକେ ନାକୁ ଅଛି, ଆ ଗୋଟା 2 ଟଙ୍କା। ଛୋଟ କ୍ୱାଲିଟି କ'ଣ ଆ ଦେହରେ କ'ଣ ପଇଛି? କ'ଣ ଇଏ ମାନେ ଭିଟାମିନ୍ ବି ପଇଛି ନା କ'ଣ? ହଁ ହଁ ଜଞ୍ଜିରା। ତାହେଲେ ଇଏ କେତେ ପଇସା? ଇଏ ଗୋଟା ଟଙ୍କାଟେ? ହଁ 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 ହଉ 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 କ'ଣ ନେବା ଦେଖିବା, ଗୋଟେ କ'ଣ ନେବା ଆଉ। ଆଉ ଇଏ ଇଏ କେତେ? 5 ଟଙ୍କା। এইটা 5 ଟଙ୍କା, ସେଟା 10 ଟଙ୍କା। ଏଇ ବକେ ନେବ କୋଉ ଜିନିଷ କୋଉଠୁ ଆଣୁଛ ତମେ? ହରିପୁର କୋଉ ସାରା ବେପାରୀ ଆକୁ ବିକୁଛି ତମକୁ ଟିକେ ନାକୁ ପଇଛି? 10 ଟଙ୍କା 5 ଟଙ୍କା ଏ ଜିନିଷ ସବୁ ଟିକେ ଟିକେ ପଇଛି। ହଁ ସମାଜକୁ ବହୁତ ଲୁଟୁଛ ନା, ପୁରା ଲୁଟୁଛ ଆଉ। ହଉ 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 ତାହେଲେ ନେବା କ'ଣ ଦେଖିବା, ଗୋଟେ କ'ଣଟେ ନେବା ଆଇଛୁ ଯେତେ ତମ ଦୋକାନକୁ। ଏଇଟା କେତେ ପଇସା? ଟଙ୍କାଟେ? ହଉ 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 ଇଏ ଇଏ ଏଇଟା କ'ଣ ଖାଆନ୍ତି ନା କ'ଣ? ଛୁଆ ଖାଆନ୍ତି ନା କ'ଣ? ଏଇଟା କ'ଣ କହନ୍ତି? ସୁଇଟ୍ ସୁପାରି ନା କ'ଣ? କ'ଣ କ'ଣ ଦେଖିବା। ଓହୋ ଏଟା ସୁଇଟ୍ ସୁପାରି ମାନେ ସୁଇଟ୍ ସୁପାରି ସିଙ୍ଗାପୁର। ଓହୋ ସିଙ୍ଗାପୁର ଏଇଟା ତାହେଲେ ନା? ସିଙ୍ଗାପୁର ଛୁଆ ଖାଆନ୍ତୁ, ଏ ମିଠା ମିଠା ନା ଏଇ ତ। ହଉ ହଉ ତାହେଲେ ଦେଖିବା ଆଉ କ'ଣ ଦେଖିବା କ'ଣ। अभी मजा आएगा। ଦେଖିବା ଗୋଟେ ଚକୋଲେଟ୍ ଖାଇବା। କ'ଣ ନେବା ଦେଖିବା, ଗୋଟେ ଚକୋଲେଟ୍ ଖାଇବା। ଖଟା ଲାଗୁ ଆଉ ଯାହା କରୁ ଗୋଟେ ଚକୋଲେଟ୍ ନେବା ଆଉ କ'ଣ କରିବା। ନେବା ଗୋଟେ ଚକୋଲେଟ୍ ଯିବା ଆଉ। ହଉ ଯିବା ଆସିବା କେତେବେଳେ ଆପଣଙ୍କ ଦୋକାନକୁ ଦେଖିବା ଆଉ କ'ଣ କେମିତି ଆଉ। सारा दुकान आइटम देखिए टंकाटे चॉकलेट नौचे इड़े निर्गंधा